ଆରେ ମାଇଆ ମା କୁକୁର, କହୁନ ତମ ଗାଁ କେତେ ଦମ ଅଛି, ଆସିକି କହୁନ ମୋ ନାଁରେ ମୋ ବାଳ ଛୋଡ଼ି ହେଇଯିବ ବୋଲି। ତୁ ଦେଖିଛୁ ତି? ସଞ୍ଜୁକୁ କହିବୁ ଗୁଡ ବାଇ, ମାକୁ କହିବୁ ହାଇ। ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ, ଯାହା କହିବୁ ଟିଭିରେ ଏଇଠି ସତ୍ୟ ତୋର ଜଣା ପଡିବ। ଏବେ ଯାଉଛି, ଏବେ ଏବେ ଯାଉଛି, ରେଡି ହେଇକିରି ଥାଅ। ସେ ଶଳା ଯିଏ ଶିଖଉଛି ତାକୁ କହ କେତୁଟା ହତ୍ୟାର ତିଆରି କରୁଛୁ। ବୋଉକୁ କହ ଏଇଟା ଗୋଟେ ସେକେଣ୍ଡ ଉପହାର। ବିଶିଆକୁ କହିବୁ ରେଡି ହେଇକି ଥା ତୋ ଠେଙ୍ଗା ଧରିକିରି। ଟିଭି ଦ୍ଵାରା ତମ ଘରେ ପଶିଲି, ଘରେ ଘରେ, ଆଉ କଣ ଯିବି? ଗୁଡ ବାଇ। ଏଥର ବିଶିଆ ବାପା ନାଁ ଦେଇଦବୁ ଆଧାର କାର୍ଡ। ହ୍ୟାଲୋ ମାମୁନି, ଦେ ସଞ୍ଜୁକୁ। ଆଜି ତାକୁ ଗୋଟେ ମୁଁ ଭଲ ଉପହାର ଦଉଛି। ଶଙ୍କା ସିନ୍ଦୁର ଯୋଉ ଧରିକି ମୁଁ ବାହା ହେଇଥିଲି, ସିଏ ଯୋଉ ମୋ କଷ୍ଟଟା ଦେଇଛି, ମୁଁ ସ୍ୱାମୀ ଆଉ ଗୋଟେ 60 ବର୍ଷରେ ଯୋଉ ଦେହ ବ୍ୟବସାୟ କରିକି ବାହା ହେଇଛି, ଆଜି ଗୋଟେ ଫୁଲମାଳ ତତେ ଦଉଛି। କିଛି କହିବାକୁ ଯଦି ତୁ କହୁଥିଲୁ ମୁଁ ପାଗେଳା, ଆଉ କିଛି ପ୍ରମାଣ ଅଛି? ଏ ଫୋନ ଦ୍ଵାରା କହ ସମାଚାର ବାଲାଙ୍କୁ, ଆଉ ତୋ ସ୍ୱାମୀ ଯୋଉ ବିଶିଆ ପ୍ରଧାନ, ଏମାନଙ୍କୁ କହ ସମାଚାର ଫୋନ ଦ୍ଵାରା କହ ମୋର କିଛି ପାଗେଳା ରିପୋର୍ଟ। ଆଉ କଣ କହିବାର ଅଛି କହ, ପାଟି ଖୋଲ। ନା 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 ନା, ଏଇଟା ଏଇଟା ମୋ ନିଜ ଇଚ୍ଛାରେ। ମୋ ସ୍ତ୍ରୀ କି ବି ମୁଁ କହିଥିଲି, ମୋ ସ୍ତ୍ରୀ କି ବି ଯଦି ପଚରା ଯାଏ ସିଏ ବି କହିବ। ମୋ ସ୍ତ୍ରୀ ଝିଅକୁ ବି କହିଥିଲି। ଆଉ ଯଦି ମୁଁ 25 ବର୍ଷ ହେଲା ତମେ ନୁଚେଇ ନୁଚେଇ ଏଇ କାମ କରୁଛ, ମୁଁ ମୋ ମୁଁ ରହିଛି ଆଉ ଏ ଘର କରିଛି, ତମେ ତମର ଘରୁ ବାହାରି ଯାଅ ନା। କହିଲେ ଆମେ ବାହାରିବୁନୁ, ତମେ ଯଦି ନ ବାହାରିବ ଆମେ ତମକୁ ହତ୍ୟା କରିବୁ। ଆଉ ଏଇଆ ବି କହିଛନ୍ତି ମୋ ଝିଅ, ମୋ ଜ୍ୱାଇଁ, ମୋ ସ୍ତ୍ରୀ କହିଛନ୍ତି ଯେ ଆମ ଇଚ୍ଛା ହେଲା ଆମେ କଲୁ, ତୁ ତ ଆମକୁ ପଇସା ଟଙ୍କା ଦେଇପାରିଲୁନୁ, ଆମ ଇଚ୍ଛା ହେଲା କଲୁ, ଆଉ ତୁ ଇଚ୍ଛା ହେଲେ ରହ, ନହେଲେ ନାହିଁ ଘରୁ ବାହାରି। ମୁଁ ଏତେ ଦୁଃଖ କଷ୍ଟରେ ଏମାନଙ୍କୁ ପାଠ ପଢେଇ, ଏ ଗାଁ ଲୋକ ସବୁ କରିଦେଇଥିଲେ, ତାଙ୍କ ପାଇଁ କରିଦେଇଥିଲେ। ମୁଁ ଆଜି ପଚାରୁଛି, ଏ ଗାଁ ଲୋକ ତମକୁ ଶିଖେଇଥିଲେ? ଆଜି ପଇସା ଦେଇଦେଲ ବୋଲି ବେଶିଆ ପ୍ରକୃତି କଲ, କାଲି ତମ ଅବସ୍ଥା କଣ ହଉଛି? ଆଉ ଯୋଉ ଧମକଉଛ ନ୍ୟୁଜ ବାଲାକୁ, ଶଳେ ଆସୁନରେ, ଘରେ ଲୁଚେଇ କାହିଁ ବଉଛ? ଆଉ ଏ ନ୍ୟୁଜ ଦ୍ୱାରା ମୁଁ କହୁଛି, ମତେ ଯଦି କାଲି ସକାଳେ ହତ୍ୟା ହବ, ଏଇମାନଙ୍କୁ ବନ୍ଧା ଦିଆଯାଉ ଯୋଉଠି ବି ହତ୍ୟା ହେଲେ। ଏଇମାନେ ମୋ ସ୍ତ୍ରୀ ଆଘେ ଦାୟୀ, ମୋ ସ୍ତ୍ରୀ, ଝିଅ, ଜ୍ୱାଇଁ। ନା ନା ନା, ମୁଁ ଆଗରୁ ମୋ ସ୍ତ୍ରୀ କି କହିକିରି ଏ ଯୋଜନା ତିଆରି କରିଥିଲି। ମୋ ସ୍ତ୍ରୀ କି କହିଲି, ଆଉ ମତେ ସଦାବେଳେ ଧମକଉଛୁ, ଆଉ ଯଦି ମାରି ଦେଇ ପାରୁଛୁ ଏଇଠି ମାରିଦେ, ଆଉ ଯଦି ମୁଁ ଏଠୁ ଭୁବନେଶ୍ୱର ପଳେଇଲି, ସେଦିନ ତୋର ସମାଚାର ଏ ନ୍ୟୁଜ ସବୁ ପ୍ରସାରଣ କରିଦେବି। କହିଲା ଯା, ମୋର କିଛି ହବନି। ମୋ ଜ୍ୱାଇଁ କହିଥିଲା, ଯୋଉ ଜଗନ୍ନାଥପୁର, ପୁରୀ ଜିଲ୍ଲା ଆଉ ପିପିଲି ବ୍ଲକ, ମୁଁ ତାକୁ ଜଣେଇ ଦଉଛି ଯେ ପୁଅ ଯୋଉ କହିଥିଲୁ ଏଇଟାକୁ ଛାଡ଼ନି, ଆଉ ମାରି ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଏ ଦ୍ୱାରା ଜଣେଇ ଦେଇତେ, ମାରିଲୁନୁ କାହିଁକି? ଆଜି ଏ ଉପହାରଟା ନେ। ଆଉ ତୋ ଭାଉଜକୁ ବି ଜଣେଇ ଦଉଛି, ତାଙ୍କୁ ଘରେ ରଖନ, ତମ ଦିଟା ଝିଅ ବି ଖରାପ ହେଇଯିବେ, ଖରାପ ନଜର। ଏଇମାନେ ବେଶିଆ ପ୍ରକୃତି, ତମ ଦିଅର ଗୁଣ୍ଡା ଚୋର ଡକାଇତଙ୍କ ସାଙ୍ଗରେ ରହିଛି। ମତେ ମାଡ଼ ମାରିକି ବାହାର କରି ଦିଆଯାଇଛି। ଯଦି ମୋ ପରିବାର ଆଉ ସେ ହାପି ଆଉ ଏ ଭାଲୁ, ମୋ ଜ୍ୱାଇଁ ଭାଲା ପାଣ୍ଡେ।